ଯିଏ ଯେଉଁଠି ପାଇଲା ଦେଖୁଛ ରେପ୍ କରି କେମିତି କ'ଣ କରୁଛନ୍ତି, କି ଅବସ୍ଥା ହେଇନା ଓଡ଼ିଶାରେ। କଂଗ୍ରେସ ସଭା ଆଗରେ ଅଛି, ଲୋକଙ୍କର ଯେଉଁ କଞ୍ଚା ପଇସା, କ୍ରୋମ ବକ୍ସାଇ ଲୁହାପତ୍ର କୋଇଲା ପଇସା ଏବଂ ମୂଲ୍ୟବାନ ସମ୍ପତ୍ତି ବିକ୍ରି କରି ପଇସା, ଏରୋଡ୍ରମ ବଡ଼ ବଡ଼ ହୋଟେଲ, ସରକାରଙ୍କର ଯେଉଁ ବନ୍ଦର ବିକ୍ରି କରିବା, GST ଲୋଡ଼ କରିବା, ଦରଦାମ ଇତ୍ୟାଦି ଇତ୍ୟାଦିରେ ଲୋକ ବିତୃଷ୍ଣ। ଏବଂ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ କଂଗ୍ରେସ ଦଳ ତରଫରୁ, ସେ ମାଟିର ପୁଅ ବାବା ହରେକୃଷ୍ଣ ସେଠୀ, ଜଣେ ଜ୍ଞାନୀ ଲୋକ, ଜଣେ ବିଶିଷ୍ଟ ଲୟର, ଅତି ଭଦ୍ର। ଏବଂ ଯେତେବେଳେ ଦରଦାମରେ ଲୋକ ସରିଗଲେଣି, ସେ ବିରକ୍ତ ହୋଇକି ଏଇଠି ଏଇନା ଆସି ପହଞ୍ଚିଲେଣି। ବିଜେଡ଼ିର 200 ୱାର୍କର, ବିଜେପିର 100, 300 ଆମେ ସାଥିରେ ଏଇନା ବଞ୍ଚ କରିବେ। ଆମେ ଶରତ ପଟ୍ଟନାୟକ ଆସିଲେ ଲୋକ ମନକୁ ବହୁ ସୋମଟ ବାହାରିଲେଣି। ଯେତେବେଳେ ସୋମଟ ବାହାରିବ କଂଗ୍ରେସ ପଛରେ ଜନସାଧାରଣ, ସେତେବେଳେ କେହି ତାକୁ ରୋକିପାରିବେନି। ତେଣୁ ଏ ବାଇ ଇଲେକ୍ସନ୍ ଆମେ ନିଶ୍ଚୟ ଜିତିବୁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଜିତେଇବେ, ଅନ୍ୟାୟ ବିରୁଦ୍ଧରେ ଜିତେଇବେ। ଏଇଠୁ ଗୋଟେ ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଶରଦ ପଟ୍ଟନାୟକ ନେତୃତ୍ୱରେ ଆବାଜ ବାହାରିବ, ସାରା ଭାରତ ଖେଳିଯିବ। ଯେତେବେଳେ ହାୱା ହେବ ଲୋକ ମାତିବେ, ନା ଯେତେ ପଇସା ଖର୍ଚ୍ଚ କରୁ, ଯେତେ ବାନର ଟଙ୍ଗୁ, ଯେତେ ପତାକା ମାରୁ, ଯେତେ ନେଳି କରିଦେଉ, ଯେତେ ନାଲି କରିଦେବୁ ବିଜେପି ପଦ୍ମଫୁଲରେ, କାମ ଦେବନି। ଏ ଲୋକଙ୍କ ମତ ଦେଖୁଛ କେମିତି ଲୋକ ହେଲେଣି, କେମିତି ଲୋକ ହେଲାଣି ଦେଖିଲ, ବିନା ପଇସାରେ ଭଉଣୀମାନଙ୍କୁ ଭାଇମାନଙ୍କୁ। ସେ ଗୋଟେ ପରିବର୍ତ୍ତନ ହାୱା ଯେତେବେଳେ ହେବ ସମସ୍ତେ ଭାସିଯିବେ, ସମସ୍ତେ ଭାସିଯିବେ। ବାଇ ଇଲେକ୍ସନ୍ରେ ହରେକୃଷ୍ଣ ସେଠିକି ହାତ ଚିହ୍ନରେ ବୋର ମାରି ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ସାରା ଇଣ୍ଡିଆ କମ୍ପିଲାଣି, ସେଇ ହାୱା ସୃଷ୍ଟି ହେଲାଣି। ଶରତ ପଟ୍ଟନାୟକ ନେତୃତ୍ୱରେ 31ରେ ପଦଯାତ୍ରା ଷ୍ଟାର୍ଟ ହେବ, ଏଇଠୁ ଆରମ୍ଭ ହେବ। ଆଜି ଭଦ୍ରକ ଟାଉନରୁ କଂଗ୍ରେସ ଜିତିବା। ସେ ଟ୍ରକ୍ ଟ୍ରକ୍ ନୋଟ ଆଣିକି ବାଣ୍ଟିଲେ ବି କାମ ନୁହଁ, ବିନା ପଇସାରେ ଦେଖୁଛ ଏଇଠି ଉଚ୍ଛନ ବୟସର ଟୋକା କେମିତି ଆସିଛନ୍ତି ବିନା ପଇସାରେ, ସେ ଆଉ କାମ ନୁହଁ। ଗନ୍ କେସ୍, କଂଗ୍ରେସ କମିଂ ରେଡି ନା ନାହିଁ? ଆରେ ପୁରା 15 ଦିନିଆ ଅଧିକା ପଡ଼ିବୁ, ଆମେ ସବୁ ଭୋଟରଙ୍କୁ ଗୋଡ଼ ହାତ ଧରିବୁ, ଅନ୍ୟାୟ ବିରୁଦ୍ଧରେ ଦିଅ, ଦରଦାମ ବିରୁଦ୍ଧରେ ଦିଅ। ଯିଏ ଯେଉଁଠି ପାଇଲେ ଦେଖୁଛ ରେପ୍ କରି କେମିତି କ'ଣ କରୁଛନ୍ତି, କି ଅବସ୍ଥା ହେଇନା ଓଡ଼ିଶାରେ। 3,500 ନାରୀକି ନିର୍ଯାତନା ହେଇ ତାଙ୍କୁ ମର୍ଡ଼ର କରାହେଇଛି, କି ଅବସ୍ଥାରେ ଆସି ପହଞ୍ଚିଲାଣି ଏ ଓଡ଼ିଶା। ଏ ନମ୍ବର ୱାନ୍, ଏଇଠୁ ଗୋଟେ ପରିବର୍ତ୍ତନ ଆରମ୍ଭ, ତା ନାଁ ହରେକୃଷ୍ଣ, ଆମ କ୍ୟାଣ୍ଡିଡେଟ୍ ନାଁ ପରା ହରେକୃଷ୍ଣ, ସେ ତାରି ନାଁରେ ସେଇ ହରେକୃଷ୍ଣ ଆଲ୍ଲା, ସେଇ ଯୀଶୁ, ସେଇ ବୁଦ୍ଧ, ସେଇ ନାନକ, ସେଇ ହରେକୃଷ୍ଣ, ଚିହ୍ନ ଆମର ଗୋଟିଏ ହାତ। ଆରେ ଭୋଟ ଦବ କୋଉଠି, ଆରେ ଭୋଟ ଦବ କୋଉଠି, ଭୋଟ ଦବ କୋଉଠି, ଏଥିରେ 80 ଭାଗେ ନିଶ ଉଠିନି।